ଦେଖନ୍ତୁ, ଏ ସରକାର ସବୁବେଳେ ଘୋଷଣା ସର୍ବସ୍ୱ, ଘୋଷଣା କରିବାକୁ ତ ପଇସା ପଡ଼ୁନି। ପ୍ରକଳ୍ପର ପରିଯୋଜନା ଏବଂ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ ପଇସା ଲାଗେ, କିନ୍ତୁ ଆମେ ତ ଦୀର୍ଘ 20 ବର୍ଷ ହେବ ଦେଖି ଆସୁଛୁ ନବୀନ ବାବୁଙ୍କର ସରକାର ବିଭିନ୍ନ ଜାଗାରେ ଖୋଦ ମୁଖ୍ୟମନ୍ତ୍ରୀ ଯାଇକିରି ପ୍ରକଳ୍ପର ଘୋଷଣା କରିବା, ବଡ଼ ବଡ଼ ଏତେ ହଜାର କୋଟି ସେତେ ହଜାର କୋଟିର ଲୋକଙ୍କୁ ଯାଇକି ଚକମା ଦେଖାଇବା, ପ୍ୟାକେଜ ଡିକ୍ଲେୟାର କରିବା, ଇଏ ଦୀର୍ଘ ଦିନ ହେବ ଚାଲି ଆସିଛି, କିନ୍ତୁ କୌଣସି ଯୋଜନା ତାଙ୍କର କାର୍ଯ୍ୟକାରୀ ହୁଏନି କି ପୂର୍ଣ୍ଣାଙ୍ଗ ମଧ୍ୟ ହୁଏନି। ତ ମୁଁ ଯେମିତି କହିଲି ଯେ ଘୋଷଣା କରିବା ପାଇଁକି ପଇସା ଲାଗୁନାହିଁ।